ভাবরে ভাবরে ভাগবত। ওং নমো ভগবতে বাসুদেবায়, ওং নমো ভগবতে গুরুদেবায়, ওং নমো ভগবতে শিশু অনন্তায়, সচ্চিদানন্দ রূপায়, বিশ্বদপত্যাদি হেতবে, তাপত্রয় বিনাশায়, শ্রীকৃষ্ণায় বয়ং ধর্ম প্রযোজিত কৈতবত্র পরমো নির্মম শরণাং সতাং, বেদ্যং বাস্তবমত্র বস্তু শিবদম তাপত্রয়োন্মূলনম্। শ্রীমদ্ভাগবতে মহামুনিকৃতে কিংবা পরীশ্বর সদ্য হৃদ্য বরুধ্য তত্র কৃতিবে শ্রুশ্রুভিস্তৎক্ষিণা, মুখং করোতি বাচালং পঙ্গুং লঙ্ঘয়তে গিরিম, যৎকৃপাতমহং বন্দে পরমানন্দ মাধব। গোবিন্দ জয় জয় গোপাল, জয় জয় গোবিন্দ, জয় জয় গোপাল, জয় জয় গোবিন্দ, জয় জয় গোপাল, জয় জয় গোবিন্দ, জয় জয় গোপাল, জয় জয় ভানু দুলারি রাধা প্যারি কি, জয় জয় ভানু দুলারি রাধা প্যারি কি বল জয়, ভানু দুলারি রাধা প্যারি কি বল জয়, ভানু দুলারি রাধা প্যারি কি বল জয়, ললিতা কি বল জয়, বিশাখা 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 কি বল জয়, গোবিন্দ জয় জয় গোপাল, জয় জয় গোবিন্দ, জয় জয় গোপাল, জয় জয় গোবিন্দ, জয় জয় গোপাল, জয় জয় গোবিন্দ, জয় জয় গোপাল, জয় পরমারাধ্য পরম প্রেমময় চিন্ময় চিদিঘ্ন চিদানন্দ রূপী মোর গুরুদেব বিশ্বপ্রেমী বলিয়াঙ্কর অভয়চরণারবিন্দরে প্রণাম নিবেদন করুছি। আপন বি হস হস বদনরে হসি হসি কি ভাবরে ভাগবত কথা শ্রবণ করন্তু এবং প্রভুঙ্কর গুণগান করন্তু, হসন্তু এবং হসন্তু। জীবনরে আসি যে কেইটা দিন আমি বঞ্চিবা, যেতিক দিন বঞ্চিবা আমি হসিবা, অনেকঙ্কু হসাইবা, কো কথা কইকি জীবন গড়িবার কথা কইকি, কাহার জীবন কু আমি ভাঙ্গি দেবা নাই, আমি উৎসাহ দেবা, যে ভালো কাম করুছি তাকে আমি উৎসাহ দেবা। আজ সকালে সকালে সকালু সকালু জনে ফোন করিলে, কলে ভাই মু বসিছি বর্তমান ভাবরে ভাগবত শ্রবণ করি বলে, আর মতে বহুত ভালো লাগে আপনার কার্যক্রম। ভাগবত বহুত বার মু পড়িছি, ভাগবত সবু জানিছি, কিন্তু আপনার কহিবার শৈলী অত্যন্ত আনন্দদায়ক, মু বহুত খুশি হয়ে গেলি। মু যা হো, ইয়ে হচ্ছে আপন মানকর শুভেচ্ছা এবং আপন মানকর প্রভুঙ্ক প্রতি যে প্রার্থনা রয়েছে, আপন মানকর মো প্রতি আশীর্বাদ গুরুজন মানকর। কাহিকি না এটি মধ্যে ভগবান জনে মাতৃগর্ভরে আশ্রয় নেই, ভগবান বিনা মাতৃগর্ভরে কেত আসি না, সবুলে মাতৃগর্ভরে আশ্রয় নিয়েছেন। আউ গোটি কথা হলো ভগবান তো সবুটি বিদ্যমান অছন্তি, সে তাপরে বি কাই মাতৃগর্ভ দেখি আসুচন্তি, কাহিকি না মার স্নেহ মমতা স্বর্গরে কি বৈকুণ্ঠপুরে মিলে না, এই মর্ত্যপুরে মিলে। আপন মানে জানিথিবে যদি কোনসি মা মানে দেখুথিবে ভাবর ভাগবত শ্রবণ করুথিবে, পূর্বর দেখিবে ঘর কাম সারি দেইথিবে, সবু কাম সারিকি ভাবর ভাগবত শুনিথিবে, কারণ পিলাটা কালে স্কুল যিব, কালে সে কামকু যিব, সবু কাম সারিকি মা মানে সবু কথা করন্তি, তা ভিতরে যৌটিকে সময় পাঁতি সেই সময় সে ভগবত চর্চারে মন দিয়ন্তি। আপন মানে ভগবত চর্চারে মন দিয়ন্তু, ভাগবত কোণ কৌছন্তি, কাহিকি ভগবান আসিলে জনে মাঙ্ক পাই ভগবান আসিছন্তি, আগে মার ব্যাকুলতা পাই দেখন্তু, নন্দ যশোদা যশোদার ব্যাকুলতা, দেবকি বসুদেব
ଦେବକୀଙ୍କର ବ୍ୟାକୁଳତା ପାଇଁ ଆସିଲେ, ମାଙ୍କୁ ଆଶ୍ରୟ ନେଲେ। ଆପଣ ରାମଙ୍କର କଥା ଶୁଣନ୍ତୁ, ପ୍ରଭୁ ରାମଙ୍କର କଥା। ସେଠି ଗୋଟିଏ ମାଆର ଆଶ୍ରୟ ନେଇଛନ୍ତି, ସବୁଠି ମାଆର ଆଶ୍ରୟ ନେଇଛନ୍ତି। ତେଣୁ ପ୍ରିୟ ସଜ୍ଜନ, ଏଠି କ'ଣ ହେଇଛି? ଭାଗବତ କହୁଛନ୍ତି, ତକ୍ଷଣେ ପ୍ରଭୁ ଭଗବାନ ରୂପ ପ୍ରକାଶିଲେ ବାମନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଦେଖିଲେ ସର୍ବଦିଗ ପାଳେ ଦେବୀ ଦେ ଗତା ଅନ୍ତରାଳେ। ଗୋବିନ୍ଦ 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 ପଦୁ ଗଳୁଛି ମକର। ବଟୁବାମନ ରୂପ ଦେଖି ମୁନିଏ ଆଶ୍ରମ ଉପେକ୍ଷି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କଶ୍ୟପ ଆଶ୍ରମେ ମିଳିଲେ ଦୟମ ଗଳ ସ୍ତୁତି କଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବିଧାତା ଆଦି ମୁନି ତୁଲେ ପୁତ୍ରର ଜାତ କର୍ମ କଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଜି ବାମନ ବେଶରେ ଭଗବାନ ନିଜେ ଆଜି ଧରାପୃଷ୍ଠକୁ ଆସିଛନ୍ତି, ଭକ୍ତ ପାଇଁ ବାମନ ରୂପ ଧାରଣ କରିଛନ୍ତି। ବଟୁ ବାମନ ବେଶ, ଯେଉଁ ବେଶକୁ ଦର୍ଶନ କରିବା ପାଇଁ ମୋ ଜଗତର ନାଥ ଜଗନ୍ନାଥ ମଧ୍ୟ ବାମନ ବେଶ ହୁଅନ୍ତି। ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ ସବୁ ବେଶ ହୁଅନ୍ତି। ଓଡ଼ିଶାର ପ୍ରତି ପ୍ରାଣରେ ରହିଛନ୍ତି ଜଗତର ନାଥ ଜଗନ୍ନାଥ। ଯେଉଁଠି ଓଡ଼ିଆମାନେ ଥିବେ, ଓଡ଼ିଶା ବାହାରେ ଥିବେ, ଭାରତ ବାହାରେ ଥିବେ, ଦୁବାଇ ହଉ, ଆମେରିକା ହଉ, ଫ୍ରାନ୍ସ ହଉ, ଜର୍ମାନ ହଉ, ଯେଉଁ ଦେଶରେ ବି ଥିବେ, ସେଠି ସେମାନେ ମଧ୍ୟ ଜଗନ୍ନାଥ ମନ୍ଦିର ତିଆରି କରି ସେଇଠି ମଧ୍ୟ ସେମାନେ ଜଗନ୍ନାଥଙ୍କର ପ୍ରଚାର କରୁଛନ୍ତି, ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି, ଚିନ୍ତନ କରୁଛନ୍ତି, ମନନ କରୁଛନ୍ତି। ପ୍ରିୟ ସଜ୍ଜନ, ମୋ ପ୍ରଭୁଙ୍କର ଭାବଧାରା ଜଗତର ନାଥ ଜଗନ୍ନାଥ କେଉଁଥିରେ ତିଆରି ହେଇଛନ୍ତି? କାଠରେ ତିଆରି ହେଇଛନ୍ତି, ମାନେ ଦାରୁ ଆମେ ଯାହାକୁ କାଠରୁ ମାନେ ଗଛ। ଏଠି ପ୍ରଭୁ କ'ଣ କହୁଛି ନା, ମୁଁ ପରୋକ୍ଷରେ ସୂଚାଇ ଦେଉଛନ୍ତି ଯେ ତୁମେମାନେ ଗଛ ଲଗାଅ, ମୁଁ ଗଛ ଭିତରେ ଅଛି, ମୁଁ ଦାରୁ ବ୍ରହ୍ମ ରୂପରେ ଅଛି। ଭଗବାନ କୃଷ୍ଣ ବଂଶୀ ଧରିଛନ୍ତି, ସେ କ'ଣ କହୁଛନ୍ତି? ଯେଉଁ ମଧୁର ତାନରେ ଗୋପୀ ଗୋପାଳମାନେ ପଶୁପକ୍ଷୀମାନେ ଧାଇଁ ଆସୁଥିଲେ, ସେଇ ବୃକ୍ଷ ମାନେ ଗୋଟିଏ ବାଉଁଶ ଗଛ, ତ ତୁମେ ମଧ୍ୟ ସେହି ଗଛ ଲଗାଅ। ପ୍ରଭୁ ରାମଚନ୍ଦ୍ର ଜଙ୍ଗଲରେ ଯାଇକି ରହିଥିଲେ କାହିଁକି? ଅନ୍ୟାନ୍ୟ କଥା ଛାଡ଼ିଦିଅ, କେଉଁଠି ରହିଲେ ନା ଜଙ୍ଗଲ ଭିତରେ ରହିଥିଲେ। ଆମ ସହିତ ଜଙ୍ଗଲର ବହୁତ ସମ୍ପର୍କ ଅଛି। ଯଦି ଗଛ ବଞ୍ଚିବ ତେବେ ଯାଇକି କ'ଣ ବଞ୍ଚିବ? ଜଳ ବଞ୍ଚିବ। ଜଳ ବଞ୍ଚିଲେ ଗଛ ବଞ୍ଚିବ। ଜଳ ଏବଂ ଗଛ ଭିତରେ ବହୁତ ସମ୍ପର୍କ ରହିଛି, ଅତି ଆପଣାର ସମ୍ପର୍କ। ଦିନେ ମୁଁ ଅମରକଣ୍ଟକ ଯାଇଥିଲି, ଅମରକଣ୍ଟକରେ ମୁଁ ଖୋଜିକି ଝରଣା କେଉଁଠି ଦେଖା ବାହାରିଛି, ଖୋଜିକି ଉପରକୁ ଗଲି, ମୁଁ ଦେଖିବା ନା ଟିକେ ଦେଖିବି ଦେଖିବା ଝରଣା କେଉଁଠି ଆସିଛି, ଝରଣା କେମିତି ଆସିଛି, ମାନେ ଇଏ ହେଉଛି ପଥର, ପଥର ଉପରେ ଯେଉଁ ଗଛ ହେଇଛି ସେ ଗଛ ମାନେ ମୂଳରୁ ପାଣି ଚୁପ୍ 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 ହେଇକି ଟିକେ ଟିକେ ବୋହୁଛି, ଗୋଟେ ଗୋଟେ ବୁନ୍ଦା, ଆଉ ଗୋଟେ ଗୋଟେ ବୁନ୍ଦା, ସିଏ ମିଶିଗଲା ଟିକେ ଟିକେ ମୋଟା ବୁନ୍ଦାଟା ମୋଟା ମୋଟା ହେଇଗଲା, ତାପରେ ଗୋଟେ ଝର ପଡ଼ିଲା, ତାପରେ ହେଇଗଲା ଝରଣା ହେଇଗଲା। ଦେଖି ଦେଖିଲି ଏ ବାପରେ ବାପ,
ତାହେଲେ ଜଳ ବି ସୃଷ୍ଟି ହେଉଛି, ବୃକ୍ଷ ଠାରୁ ଜଳ ବି ସୃଷ୍ଟି ହେଉଛନ୍ତି। ଏକୁ ଆମେ ଜାଣିବା ଦରକାର। ଯେଉଁଠି ଗଛ ଥିବ ସେଇଠି ଦେଖିବ ପାଣିର ଲେୟାରଟା ମଧ୍ୟ ପାଖାପାଖି ଥିବ, ତେଣୁ ଗଛର ଆବଶ୍ୟକତା ଅଛି। ଏବେ ଗଛ ଲଗାଇବାର ସମୟ, ଆପଣମାନେ ସମସ୍ତେ ନିଜ ନିଜ ବାଡ଼ିରେ ନିଜ ପଡ଼ିଆରେ ଆପଣ ଏକତ୍ରିତ ହୋଇଯାଆନ୍ତୁ, ଆପଣ ଗଛ ଲଗାନ୍ତୁ। ଆପଣ ଯେଉଁ ପଞ୍ଚାୟତରେ ସରପଞ୍ଚ ଅଛନ୍ତି, MLA ଅଛନ୍ତି, ଆପଣମାନେ ସମସ୍ତେ ପ୍ରଚେଷ୍ଟା କରନ୍ତୁ ଗଛଟିଏ ଲଗାଇବା ପାଇଁ। ଇଏ ଜନ ଆନ୍ଦୋଳନ ସୃଷ୍ଟି ହେବା ଦରକାର ଗଛ ଲଗାଇବା ପାଇଁ ଏବଂ ଜଳ ବଞ୍ଚାଇବା ପାଇଁ। ଏ ଆନ୍ଦୋଳନ ଆମ ଭିତରେ ସୃଷ୍ଟି ହେବା ଦରକାର। ଯଦି ଆମେ ଖାଲି କେବଳ ଯେ ହଁ ମୁଁ ଏତେ ଗଛ ଲଗାଇଦେଲି ଖାଲି କହିଦେଲି ଯେ, ତା ନୁହଁ, ଗଛ ଲଗାଇବା ତା ସହିତ ଆମ ନିଜ ପିଲା ଛୁଆଙ୍କ ଯତ୍ନ ନେବା ଭଳି ଆମେ ଗଛର ମଧ୍ୟ ଯତ୍ନ ନେବା। ଗଛର ଯତ୍ନ ନେଲେ ଗଛ ବଞ୍ଚିବ, ଗଛ ବଞ୍ଚିଲେ ଆମେ ବଞ୍ଚିବା, ଆମେ ବଞ୍ଚିଲେ ଏ ପୃଥିବୀ ମଧ୍ୟ ବଞ୍ଚିକି ରହିବ। ଏ ପୃଥିବୀକୁ ବଞ୍ଚେଇକି ରଖିବା ଆମମାନଙ୍କର କର୍ତ୍ତବ୍ୟ। ତେଣୁ ପ୍ରିୟ ସଜ୍ଜନ, ତାପରେ କ'ଣ ହେଇଛି, ତକ୍ଷଣେ ପ୍ରଭୁ ଭଗବାନ ରୂପ ପ୍ରକାଶିଲେ ବାମନ, ବାମନ ଭଗବାନ ହାତରେ କମଣ୍ଡଳ ଧରିବେ, ଛତାଟିଏ ଧରିବେ, କି ସୁନ୍ଦର ବେଶ। ଆଜି ବି ଆଉ ନାହାନ୍ତି, କେଉଁଠି କଦବା କୋଚି ଦେଖାଯାଉଛନ୍ତି, କିନ୍ତୁ ଏ ସେବକ ମଧ୍ୟ ଦେଖିଛି ଚକୁଳିଆ ପଣ୍ଡାମାନେ ଆସନ୍ତି, ସେଇ ଛତାରୁ ଗୋଟିଏ ଧରିଥାନ୍ତି, ଧରିକି ସବୁ ଗୀତ ବୋଲୁଥାନ୍ତି, କେଡ଼େ ସୁନ୍ଦର ଗୀତ ବୋଲୁଥାନ୍ତି। ତାଙ୍କୁ ଯେ ଭିକ୍ଷା ଦିଆଯାଏ, ସିଏ ତାଙ୍କୁ ଯେତେବେଳେ ଭିକ୍ଷା, ଭିକ୍ଷା ଅର୍ଥ ନୁହେଁ ଯେ ଭିକାରୀ, ଭିକ୍ଷା ଅର୍ଥ ହେଉଛି କ'ଣ, ନିଜସ୍ୱ ମାନେ ଅନ୍ତର ତା ଆନ୍ତରିକ ତାର ସହିତ ଯାହା ତାଙ୍କୁ କ୍ଷଣିକ ପାଇଁ, କ୍ଷଣ ସମୟ ପାଇଁ ଆମେ ଯେଉଁ ଦାନ ଟିକେ କରୁ ତାହା ଆମ ପାଇଁ ପୁଣ୍ୟ ହୋଇକି ସାକ୍ଷୀ ହୋଇକି ରହେ। ତେଣୁ ପ୍ରିୟ ସଜ୍ଜନ, କଶ୍ୟପାଶ୍ରମରେ ବର୍ତ୍ତମାନ ବାମନ ରୂପ ଭଗବାନ ଆସିଯାଇଛନ୍ତି, ସମସ୍ତେ ତାଙ୍କୁ ଦର୍ଶନ କରିବା ପାଇଁ ଦର୍ଶନାଭିଳାଷୀମାନେ ପହଞ୍ଚି ଯାଉଛନ୍ତି। କାରଣ ଜାଣିଥିଲେ ଦେଖିବେ ଆପଣମାନେ, ଯିଏ ଦିବ୍ୟତାର ଧାରାକୁ ଧରିକି ଆସିଥାନ୍ତି ସେ ଯେଉଁ ଜାଗାରେ ବସିଲେ ମଧ୍ୟ ତାଙ୍କ ପାଖରେ ଭିଡ଼ ଲାଗିଥାଏ। ଏଠି କ'ଣ କହିଲେ, ଆଉ ଗୋଟିଏ କଥା ଆସିଯିବ ଭାଗବତରେ, ବାମନ ଉପନୟନ ଦେଖି ସବିତା ଗଗନ ଉପେକ୍ଷି ସାବିତ୍ରୀ ମନ୍ତ୍ର କର୍ଣ୍ଣେ କହେ ଜେଣେ ସବିତା ତେଜବ ହେ। ଏତେ ତେଜସ୍ୱୀ ଥିଲେ ସିଏ, ଏତେ ତେଜସ୍ୱୀ ଥିଲେ ଯାହାର ଯାହାଙ୍କର ତେଜକୁ ଦେଖିବା ମାତ୍ରେ ଭାବି ଦିଅନ୍ତି ଇଏ ସୂର୍ଯ୍ୟ ସମ ତେଜ କି, ଇଏ ହେଉଛନ୍ତି ଭଗବାନ। ମଣିଷର ଉତ୍ତମ କର୍ମ ଯେତେବେଳେ ମଣିଷ କରେ ସେତେବେଳେ ଯେମିତି ସୂର୍ଯ୍ୟଙ୍କର କିରଣ ଯେମିତି ବିସ୍ତୃତ ଭାବରେ ଲମ୍ବିଯାଏ, ସେହିଭଳି ଏ କିରଣ ମଧ୍ୟ ବିସ୍ତୃତ ଭାବରେ ଲମ୍ବିଯାଏ। ଏଠି କ'ଣ କହୁଛନ୍ତି ଭାଗବତ, ଅବନି କୃଷ୍ଣା ଜିନ ଦେଲା ଶଶାଙ୍କ ଦଣ୍ଡ ସମର୍ପିଲା, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସମସ୍ତେ ସମସ୍ତେ ବର୍ତ୍ତମାନ ଦେଲେଣି ପ୍ରଭୁଙ୍କୁ, ମାନେ ବ୍ରାହ୍ମଣଙ୍କୁ, ବଟୁ ବ୍ରାହ୍ମଣଙ୍କୁ ନିଜ ନିଜ ଭାବରେ ନିଜ ନିଜ ଚିନ୍ତନରେ ସମସ୍ତେ ତାଙ୍କୁ ଦେଉଛନ୍ତି, ବଟୁ ବ୍ରାହ୍ମଣ ବେଶକୁ ଦର୍ଶନ କରୁଛନ୍ତି ଏବଂ ଦେଉଛନ୍ତି। ଗୁରୁ ପଇତା ଦେଲେ କନ୍ଧେ କଶ୍ୟପ ମେଖ ଲାନନ୍ଦେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଅବନି କୃଷ୍ଣା ଜିନ ଦେଲା ଶଶାଙ୍କ ଦଣ୍ଡ ସମର୍ପିଲା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଅଦିତି ଦେଲା କୌପିନ ଆକାଶ କଲା ଛତ୍ରଦାନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମୁନିଏ କରେ ଦେଲେ ଦର୍ଭ କମଣ୍ଡଳୁ ଯେ ବେଦ ଗର୍ଭ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏଠି ଆଉ ଗୋଟିଏ କଥା ଦେଖନ୍ତୁ, ଦେବତାମାନେ ଦେଇ ଚାଲିଲେ ଏହା ସତ, ନିଜ ନିଜର ଗୁରୁ ମାନେ ପଇତା ଦେଲେ, କନ୍ଧରେ ପଇତା ଦେଲେ, କଶ୍ୟପ ମେଖଳା ଆନନ୍ଦେ, ବବନୀ କୃଷ୍ଣା ଜେନା ଦେଲା, ଶଶାଙ୍କ ଦଣ୍ଡ ଦେଲେ, କିଏ ଛତ୍ର ଦେଲେ, ଯିଏ ଯାହା ଦେବା କଥା ଦେଖିଲେ। କିନ୍ତୁ ଓଡ଼ିଶାରେ ଯେହେତୁ ଜଗତର ନାଥ ଜଗନ୍ନାଥଙ୍କର ସେବକ ଯିଏ ଜଗନ୍ନାଥ ଦାସ, ଇଏ ଆମ ଓଡ଼ିଆର ପୁଅ, ଯିଏ ଆମ ପାଇଁ ଗର୍ବ ଗୌରବ, ଯାହାଙ୍କ ପାଇଁ ଆମେ ଭାଗବତ ଓଡ଼ିଆରେ ପଢ଼ିପାରୁଛେ, ମୋ ମାଆମାନେ ପଢ଼ିପାରୁଛନ୍ତି, ମୋ ମାଆମାନେ ବୁଝିପାରୁଛନ୍ତି, ସିଏ କ'ଣ ଲେଖିଲେ ଦେଖନ୍ତୁ। କାହା ନାଁ ଆଣିଛନ୍ତି, ଯାହାଙ୍କ ନାଁ ଆମେ ସବୁ ଜାଣିବା ଦରକାର। ଶାରଦା ଦେଲେ ଅକ୍ଷମାଳା, ହେମନ୍ତେ ବୁଦ୍ଧି ଅନରଗଳା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକର, କୁବେର ରାଜା ସୁଧ ଚିତେ, ଭିକ୍ଷା ପାତ୍ରିକ ଦେଲା ହତେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ଅମ୍ବିକା ଭିକ୍ଷା ଦେଲେ ଆଣି, ସଙ୍ଗତେ ବିପ୍ର ଗଣ ଘେନି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ମୁନିଏ ବ୍ରହ୍ମ ତେଜ ଦେଲେ, ସ୍ତୁତି ବଚନେ ତ ସକଲେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସମସ୍ତେ ଆଜି ତାଙ୍କର ସ୍ତୁତି କରୁଛନ୍ତି, ଭଗବାନ ଯେ ଆସିଛନ୍ତି ସଂସାରକୁ, ଭଗବାନଙ୍କର ସ୍ତୁତି କରୁଛନ୍ତି, ଭଗବାନଙ୍କର ଗୁଣଗାନ କରୁଛନ୍ତି, ଭଗବାନଙ୍କର ଆଜି ତାଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ସମସ୍ତଙ୍କର ବଢ଼ିଯାଇଛି, ଭକ୍ତମାନଙ୍କର ଭାବନା ବଢ଼ିଯାଇଛି, ଭକ୍ତମାନଙ୍କର ପ୍ରେମ ବଢ଼ିଯାଇଛି। ଦେଖନ୍ତୁ ଆଉ କ'ଣ ହେଲା, କଶ୍ୟପ ହୋମ କରାଇଲେ, ବିଧାତା ପୁରୁ ସର ବୋଲେ, ଗୋବିନ୍ଦ ଭଗବତର ପଦ, ଇଏ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ହେମନ୍ତେ ବିପ୍ର ରୂପ ଧରି, ପୂର୍ଣ୍ଣ ଆହୁତି ହୋମ କରି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ତେଣେ ଶୁକ୍ର ଯେ ଯଜ୍ଞ ବିଧି, ବଳିର ସତେ ଅଶ୍ୱମେଧି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ମୋ ପ୍ରଭୁ ଭଗବାନ ନିଜେ ଏଠି ବାମନ ରୂପ ଧାରଣ କରି, ଯେହେତୁ ସମସ୍ତେ ଆନନ୍ଦରେ ବ୍ରହ୍ମ ରୂପକୁ ଦେଖିକି ଦର୍ଶନ କରୁଛନ୍ତି, ତାଙ୍କ ପାଇଁ ହୋମ କରୁଛନ୍ତି, ତାଙ୍କ ପାଇଁ ବେଦମନ୍ତ୍ର ପଢ଼ୁଛନ୍ତି, ତାଙ୍କ ପାଇଁ ସମସ୍ତେ ସବୁ କଥା କରୁଛନ୍ତି। କାହିଁକି ଯେଉଁମାନେ ଆପଣମାନଙ୍କୁ ଭଲ ପାଆନ୍ତି ସେମାନେ ଆପଣଙ୍କ ପାଇଁ ସବୁ କଥା କରିବେ, କିନ୍ତୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଠି ଆପଣମାନେ ମଧ୍ୟ ମନେ ରଖନ୍ତୁ, ଆପଣ ଟିକେ ଟିକେ ଭାଗବତ ପଢ଼ିବେ ଟିକେ, ହଁ ଭାଗବତ ଟିକେ ପଢ଼ିବେ ଟିକେ। ଗାଁରେ ଗାଁରେ ଆଗରୁ ଭାଗବତ ଟୁଙ୍ଗି ଥିଲା, ଏବେ ଭାଗବତ ଟୁଙ୍ଗି ଅଛି। ଆପଣ ଗାଁରେ ଯେଉଁଠି ଯୁବକମାନେ ବସୁଛନ୍ତି କ୍ଲବ ଘରେ, ସେଠି ମଦ୍ୟ ମାଦକତା ଏଇ ୟା ନାଁର ତା ନାଁର କଥା ନ କହିକି ଆପଣ ଟିକେ ଏକତ୍ରିତ ହେଇକି ଭାଗବତ ପଢ଼ନ୍ତୁ ଦେଖିବେ। ଦେଖନ୍ତୁ ଆପଣ ଆଜି ଯୁବକ ହେଇଛନ୍ତି, କାଲି ନିଶ୍ଚିତ ଭାବରେ ବୁଢ଼ା ହେବେ, ଇଏ ବୟସ କାହାକୁ ଛାଡ଼ିନି କି ଛାଡ଼ିବ ନାହିଁ, ବୃଦ୍ଧବା ସୁନିଶ୍ଚିତ। ଯଦି ଆପଣ ସଞ୍ଚୟ କରିବା କଥା ଏବେଠାରୁ ସଞ୍ଚୟ କରିଯାଆନ୍ତୁ। ଆମେ କ୍ଲବ କରିଛେ କାହିଁକି, ସମାଜର ହିତ ପାଇଁ, ମାନବ ସମାଜର କଲ୍ୟାଣ ପାଇଁ। ଆଉ ଯଦି ବୟସ ଚାଲିଯାଇଥିବ ଆପଣ ଖୋଜିବେ ଆଉ ପାଇବେନି, ରେ ଭାଇ ମନ ବୁଲୁ କାହିଁକି, ଉଡ଼ୁଛି କାଳ ଛଞ୍ଚାଣ ମନେ ନାହିଁ କି। ଜାଣିବା ଦରକାର ଏ ଯେଉଁ କାଳ ଛଞ୍ଚାଣ ସବୁବେଳେ ବୁଲୁଛି ଉପରେ, କେତେବେଳେ ଟାଣି ନେବ ଏହା ସତ୍ୟ। ତେଣୁ ତମେ ଯେକୌଣସି ଜାଗାରେ ସମସ୍ତେ ଯାହାଙ୍କୁ ବି ପଦ କଥା କୁହ, ଭଲ ଉପଦେଶ ଦିଅ। ଯଦି ବି ତମେ ଗାଁର ଯୁବକ ହେଇଛ, ଗାଁରେ କିଛି ଏମିତି କାର୍ଯ୍ୟ କର ଯେମିତି ଗାଁ, ଆପଣ ଦେଖିବେ ଗାଁରେ ଆଜି ଯୁବକମାନେ ସବୁ ଦଳ ଦଳ ହେଇଯାଇଛନ୍ତି, କିଏ ବିଜେଡ଼ି ହେଇଯାଇଛି, କିଏ ବିଜେପି ହେଇଯାଇଛି, କିଏ କଂଗ୍ରେସ ହେଇଯାଇଛି, ଇଏ ଦଳ ଦଳ ହେଇକି ପିଲାମାନଙ୍କର ଏକତା ଆଉ ସୃଷ୍ଟି ହେଉନି, ଆଉ ସେଇଭଳି ଏକତା ସୃଷ୍ଟି ହେଉନାହିଁ, ଯାହାଫଳରେ କ'ଣ ହେଉଛି, ସିଏ ଦଳଗତ ଭାବରେ ରହିଯାଉ କି ଗାଁର ବିକାଶକୁ ସେମାନେ ଛିନ୍ନ ଭିନ୍ନ କରିଦେଉଛନ୍ତି। ତେଣୁକରି ଗାଁର ବିକାଶକୁ ଚିନ୍ତା କରନ୍ତୁ, ଗାଁ ହେଉଛି ତୁମର ମାଟି, ତୁମର ଗାଁରେ ଆଜି ତୁମେ ଅଛ, କାଲି ବୟସ ହେଇଗଲେ ନଥିବ, କିନ୍ତୁ ତୁମେ କରିଯାଇଥିବା କାର୍ଯ୍ୟ ମନେ ରଖିଥିବେ।
ତେଣୁକରି ଗାଁ ପାଇଁ କିଛି କର, ଗାଁ ହିଁ ତୁମକୁ ମନେ ରଖିବ। ଗାଁ ହେଉଛି ମାଟି, ମାତୃଭୂମି, ମାତୃଭାଷାରେ ମମତା। ଯା ହୃଦେ ଜନମି ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବ ଅଜ୍ଞାନୀ ରହିବେ କାହିଁ। ନିଜକୁ ଜ୍ଞାନୀ ଭାବରେ ବିବେଚିତ କର, କର୍ମ ଦ୍ୱାରା, କଥା ଦ୍ୱାରା ନୁହଁ। ମୁଁ କଥା ଆଜି କହିଦେଲି ଆପଣଙ୍କୁ, ଆପଣ ଶୁଣିଦେଲେ, କିନ୍ତୁ ଯେଉଁ କର୍ମ ମୁଁ କରୁଛି ସେ କର୍ମ ହିଁ ମୋ ପାଇଁ ସଞ୍ଚିତ ହୋଇକି ରହିବ। ତେଣୁ ପ୍ରିୟ ଯୁବପିଢ଼ିମାନେ, ଯଦି ବି କୌଣସି ସମୟରେ କାହାର ରକ୍ତର ଆବଶ୍ୟକତା ପଡ଼ୁଛି, ଆପଣ ରକ୍ତଦାନ କରନ୍ତୁ, ମହାପୁଣ୍ୟ ଅର୍ଜନ କରନ୍ତୁ। କାହିଁକି ନା ରକ୍ତଦାନ କରିବା ଦ୍ୱାରା ରକ୍ତ ମଧ୍ୟ ସଫା ରହିବ, ଶରୀର ମଧ୍ୟ ଭଲ ରହିବ ଏବଂ ଅନ୍ୟର ଜୀବନ ମଧ୍ୟ ବଞ୍ଚିବ। ଜୀବନରେ ବୟସ ହେଇଗଲା କତୁରୁ, 50 ପାର ହେଇଗଲା କତୁରୁ କି 60 50 ପାର ହେଇଗଲା କତୁରୁ ଆପଣଙ୍କ ଏତେ ଦୁର୍ବଳ, ଏତେ ରୋଗ ହେଇଯାଇଥିବ, ବର୍ତ୍ତମାନ ସମୟ ଏମିତି ହେଇଛି, କେତେବେଳେ କେଉଁ ରୋଗ ହେଉଛି ଆପଣ ରକ୍ତ ବି ଦେଇପାରିବେନି। ତେଣୁକରି ଆପଣ ଜୀବନକୁ, ଆପଣଙ୍କ ଶରୀରକୁ ଭଗବତ ଚିନ୍ତନରେ, ଭଗବତ କାମରେ, ପରୋପକାରରେ ଲଗାଇ ଦିଅନ୍ତୁ। ଏବଂ ପ୍ରତିଦିନ ସକାଳେ ଆମେ ଭାଗବତ ଶ୍ରବଣ କରିବା ଭାବରେ ଭାଗବତ ଏବଂ ମାୟା ବଟୁ ବାମନ ବେଶକୁ ଆଜି ସମସ୍ତେ ଦର୍ଶନ କରୁଛନ୍ତି। ଆମେ ମଧ୍ୟ ହାତ ବୁଝିକି ଯିଏ ଯେଉଁଠି ଅଛି ଆମେ ପ୍ରଣାମ କରିବା ଏବଂ ଆମେ ଆନନ୍ଦରେ କହି ଉଠିବା, ଭଜ ଗୋବିନ୍ଦମ୍ ସ୍ମର ଗୋବିନ୍ଦମ୍ ଗୋବିନ୍ଦମ୍ ଭଜ ମୂଢ଼ମତେ, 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 ଭଜ ଗୋବିନ୍ଦମ୍ ସ୍ମର ଗୋବିନ୍ଦମ୍ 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 ଗୋବିନ୍ଦମ୍ ଭଜ ମୂଢ଼ମତେ। ଭାବରେ ଭାବରେ ଭାଗବତ।